ପ୍ରଥମ ପ୍ରେମ। ଅତୀତ ଏମିତି ଏକ ଯନ୍ତ୍ରଣା ଯେ ସେ କେତେବେଳେ ଖଣ୍ଡିଆ ବୁଟଟିଏ ପରି ମାଡ଼ି ଆସି ଚକିତ କରିଦିଏ ଓ ଯନ୍ତ୍ରଣାର ସ୍ୱରଟିଏ କୁହୁରି ଉଠେ ମଣିଷର ମନ ଭିତରେ। ଆଉ କେବେ କେବେ ଦୋହଲି ଯାଇଥାଏ ମଣିଷର ଅନ୍ତଃସତ୍ତ୍ୱା। ବାବୁ ସେତେବେଳକୁ ଦଶମ ଶ୍ରେଣୀରେ ପଢ଼ୁଥାଏ। ସେତେବେଳକୁ ବାବୁ କୈଶୋର ଅତିକ୍ରମ କରି ଯୌବନର ପାଦଦେଶରେ ପାଦ ଥୋକିଥାଏ। ଆଗରୁ କେବେ ସଂସ୍କୃତ ଟ୍ୟୁସନ୍ ପଢ଼ିନଥିଲା। ସ୍କୁଲର ସଂସ୍କୃତ ମାଷ୍ଟ୍ରେ ବାଧ୍ୟ କରିବାରୁ ବାବୁ କିଛି ଦିନ ପାଇଁ ରୁକ୍ମିଣୀ ଘରକୁ ଟ୍ୟୁସନ୍ ପଢ଼ିବାକୁ ଗଲା। ରୁକ୍ମିଣୀର ବଡ଼ ଭାଇ ମଧ୍ୟ ବାବୁ ସହିତ ପାଠ ପଢ଼ୁଥିଲା। ତା ବାପା ମଧ୍ୟ ବାପାଙ୍କ ସହିତ ଖୁବ୍ ଆଗରୁ ପରିଚିତ ଥିଲେ। ତେଣୁ ତାଙ୍କ ଘରେ ପଢ଼ିବାକୁ କେହି ମଧ୍ୟ ମନା କଲେ ନାହିଁ। ଟ୍ୟୁସନରେ ବାବୁ କେବଳ ଜଣେ ପିଲା, ଆଉ ସମସ୍ତେ ଝିଅ। ଟ୍ୟୁସନ୍କୁ ଗଲେ ବାବୁ ଏକୁଟିଆ ମୁହଁକୁ ତଳ କରି ବସିଥାଏ। ଶବ୍ଦରୂପ ଧାତୁରୂପ ଘୋଷି ପାରେ ନାହିଁ ବୋଲି ସମସ୍ତେ ତାକୁ ଖୁବ୍ ଥଟ୍ଟା ପରିହାସ କରୁଥାନ୍ତି ସେଠି। କିନ୍ତୁ ରୁକ୍ମିଣୀ କେବେ ତାକୁ ଥଟ୍ଟା କରେ ନାହିଁ, ଖାଲି ହସିଦିଏ। ଏମିତି ଅନେକ ଦିନ ବିତିଗଲା ପରେ ଦିନେ ଟ୍ୟୁସନ୍ ସାର୍ କିଛି ଦିନ ପାଇଁ ବାବୁକୁ ଅନ୍ୟ ଏକ ଘରକୁ ଟ୍ୟୁସନ୍ ପାଇଁ ନେଲେ। ସେଠାରେ ଦିଲ୍ଲୀପ ମଧ୍ୟ ତା ସହିତ ଯାଉଥାଏ। ସେ ଘରଟି ଜଣେ ବଙ୍ଗାଳୀ ଡାକ୍ତର ପରିବାରର। ତାଙ୍କ ବଡ଼ ଭାଇ ଝିଅ ସେଠାରେ ତାଙ୍କ ଘରେ ରହି ପାଠ ପଢ଼ୁଥାଏ। ବାବୁ କେବେ ତାଙ୍କ ଘରକୁ ଯାଇନଥିଲା। ତେଣୁ ସେ ଖୁବ୍ ସତର୍କ ଭାବରେ ସେଠି ଯିବା ଆସିବା କରେ। ଦିନେ ଏମିତି ସେ ଡାକ୍ତରଙ୍କ ପତ୍ନୀ ବାବୁଙ୍କୁ ବଙ୍ଗାଳୀରେ ପଚାରିଲେ, ତୁମେ କ'ଣ ବଙ୍ଗାଳୀ? ବାବୁ ଯଦିଓ ବଙ୍ଗାଳୀ କହିପାରୁନଥିଲା, ସେତେବେଳେ କିନ୍ତୁ ଠିକ୍ ବୁଝିପାରୁଥିଲା। ବାବୁ ମୁଣ୍ଡ ହଲାଇ ମନା କଲା। କିନ୍ତୁ ସେ ଭଦ୍ରମହିଳା ଜଣକ କହିଲେ, ତୁମ ଚେହେରା କିନ୍ତୁ ବଙ୍ଗାଳୀ ପରିବାର ବୋଲି ଦେଖାଯାଉଛି। ବାବୁ ହସି ଦେଇଥିଲା। ଏମିତି ଟେଷ୍ଟ ପରୀକ୍ଷା ମଧ୍ୟ ସରିଗଲା। ପରୀକ୍ଷାର ଫଳ ବାହାରିବା 3 ଦିନ ପରେ ସନ୍ଧ୍ୟାରେ ବାହାରୁ ଖେଳି ଘରକୁ ଫେରିବା ପରେ ବାବୁର ବୋଉ ଘର ଦୁଆର ମୁହଁରେ ଛାଟଟିଏ ଧରି ବସିଥାନ୍ତି ଆଉ ବାବୁକୁ ଅପେକ୍ଷା କରିଥାନ୍ତି। ବାବୁ ଦିଲ୍ଲୀପ ସହ ଯେତେବେଳେ ଘରକୁ ଆସିଲା, ଆରମ୍ଭ ହୋଇଗଲା ତା ଉପରେ ଗାଳି ବର୍ଷା ସହ ଛାଟ ଉପରେ ଛାଟ। ବାବୁ କଥା କ'ଣ ପଚାରନ୍ତି, ବାବୁ ବୋଉ ତା ମୁହଁ ଉପରକୁ ଚିଠିଟିଏ ଫୋପାଡ଼ି ଦେଇ କହିଲା, ତମେ ସବୁ ପାଠ ପଢ଼ିବାକୁ ଯାଉଛ ନା ପ୍ରେମ କରିବାକୁ ଧନ୍ଦା ଲଗେଇଛ? ବାବୁ ଓ ଦିଲ୍ଲୀପ ଉଭୟ ଆବାକାବା ହୋଇଯାଉଥାନ୍ତି। ବାବୁ କହିଲା, ମୁଁ କାହା ସହିତ ପ୍ରେମ କଲି, ତୋତେ କିଏ କହିଲା? ଚିଠିଟିକୁ ତା ଆଡ଼କୁ ବଢ଼େଇ ଦେଇ ବାବୁ ବୋଉ କହିଲେ, ନେ ତୋ ମାଇପ ପଠେଇଛି। ବାବୁ ତଳୁ ଚିଠିଟି ଉଠାଇ ପଢ଼ିଗଲା ଶେଷ ପର୍ଯ୍ୟନ୍ତ। ଚିଠିରୁ ବାବୁ ଜାଣିପାରିଲା ସେ ବଙ୍ଗାଳୀ ଘରର ଝିଅ ଏଇ ଚିଠି ଦେଇଛି। ଦିଲ୍ଲୀପ ଆଡ଼କୁ ଚିଠିଟିଏ ବଢ଼େଇ ଦେଇ ବାବୁ କହିଲା, ବାହାର ତା ଘରକୁ ଯିବା। ଦିଲ୍ଲୀପ ଓ ବାବୁ ଦୁହେଁ ସାଇକେଲରେ ତାଙ୍କ ଘର ଆଡ଼କୁ ଗଲେ। ସେ ଘର ଆଗରେ ଝିଅଟିର କକେଇ ପୁଅ ସାନ ଭାଇ ତା ସାଙ୍ଗମାନଙ୍କ ସହ ଖେଳୁଥାଏ ଏବଂ କିଛି ଅନ୍ୟ ଝିଅ ପିଲା ମଧ୍ୟ ସେଠାରେ ଥାନ୍ତି। ବାବୁ ସାନ ଭାଇଟିକୁ ଡାକି ପଚାରିଲା, ତୋ ନାନୀ ଅଛି? ପିଲାଟି କହିଲା, ହଁ। ବାବୁ କହିଲା, ଯା ତୋ ନାନୀକୁ ଡାକିଦେ। ପିଲାଟି ତା ନାନୀକୁ ଡାକିବାକୁ ଘର ଭିତରକୁ ଗଲା। କିଛି ସମୟ ପରେ ସେ ବଙ୍ଗାଳୀ ଝିଅଟି ଘରୁ ହସି ହସି ବାହାରି ଆସି ବାବୁ ପାଖରେ ଛିଡ଼ା ହେଲା। ବାବୁ ପଚାରିଲା, ତୁ ଏଇ ଚିଠି ଲେଖିଛୁ? ଝିଅଟି ହଁ କହନ୍ତେ ବାବୁ ତା ଗାଲରେ 2 ଚାପୁଡ଼ା ବଜେଇ ଦେଇ ଯଚ୍ଛାଦା ବକି ଦେଇଗଲା। ବାବୁର ରାଗ ଦେଖି ସମସ୍ତେ ଡରି ଯାଇଥାନ୍ତି। ଦିଲ୍ଲୀପ ଅତି କଷ୍ଟରେ ବାବୁକୁ ଟାଣି ଟାଣି ସେଠାରୁ ନେଇ ଆସିଲା। ତା ଆରଦିନ ଗାର୍ଲସ ହାଇସ୍କୁଲରେ ସେ କଥାଟି ସବୁଠାରେ ଚର୍ଚ୍ଚାର ବିଷୟ ହୋଇଯାଇଥିଲା। ସେଇଦିନଠୁ ବାବୁକୁ ନେଇ ସଂସ୍କୃତ ମାଷ୍ଟ୍ରେ ଯେଉଁଠିକୁ ନେବାକୁ ଚାହିଁଲେ ପ୍ରତ୍ୟେକ ଘରେ ନାସ୍ତିବାଣୀ ଶୁଣିବାକୁ ମିଳେ। କେବଳ ରୁକ୍ମିଣୀର ବାପା ବାବୁର ଏ ବ୍ୟବହାରକୁ ନେଇ କୌଣସି ଅଭିଯୋଗ କଲେ ନାହିଁ। ବାବୁ ଏଥର ରୁକ୍ମିଣୀ ଘରକୁ ସପ୍ତାହକୁ 2 ଦିନ ପଢ଼ିବାକୁ ଯାଏ।
ସେଦିନ ବୋଧହୁଏ ରବିବାର କିମ୍ବା ଅନ୍ୟ କୌଣସି ଛୁଟି ଦିନଟିଏ ଥିଲା। ସଂସ୍କୃତ ମାଷ୍ଟରଙ୍କ ନିର୍ଦ୍ଦେଶାନୁସାରେ ବାବୁ ସେଦିନ ଆଗରୁ ଟିକିଏ ରୁକ୍ମିଣୀ ଘରକୁ ଚାଲି ଆସିଥିଲା। ବାଟଘର କବାଟ ଖୋଲା ଥିବାରୁ ବାବୁ ଘର ଭିତରକୁ ପଶିଗଲା। ଦେଖିଲା ଘରେ କେହି ନାହାନ୍ତି। ବାବୁ ତେଣୁ ବୋଧହୁଏ ଘର ଲୋକେ ବାଡ଼ିପଟ ଥିବେ ବୋଲି ଅଗଣା ଆଡ଼କୁ ଗଲା। ଠିକ୍ ସେତିକି ବେଳେ ରୁକ୍ମିଣୀ ଛୋଟିଆ ଗାମୁଛାଟିଏ ପିନ୍ଧି ଗାଧୁଆ ଘରୁ ବାହାରୁଥାଏ ଓ ଠିକ୍ ମେନେ ପ୍ୟାର କିଆ ଷ୍ଟାଇଲରେ ହଠାତ୍ ବାବୁ ସାମ୍ନାରେ ତା ଗାମୁଛା ଖୋଲିଦେଲା ସେ ଅଜାଣତରେ। ବାବୁ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଜଡ଼ ପ୍ରାୟ ହୋଇଗଲା ଓ ରୁକ୍ମିଣୀ ମଧ୍ୟ ବାବୁକୁ ଦେଖି ଚକିତ ହୋଇଗଲା। ବାସ୍ ସେଇଦିନଠୁ ରୁକ୍ମିଣୀ ଘରକୁ ବାବୁର ଯିବା ଆସିବା ବନ୍ଦ ହୋଇଗଲା। ବାବୁ ସଂସ୍କୃତ ମାଷ୍ଟରଙ୍କୁ ଅନୁରୋଧ କରି ମାଷ୍ଟରଙ୍କ ଘରେ ରାତି 9ଟା ପରେ ପଢ଼ିବାକୁ ଗଲା। ଏ ଭିତରେ ଅନେକ ବର୍ଷ ବିତିଗଲା। ବାବୁ କେବେ ଆଉ ରୁକ୍ମିଣୀ ଘରକୁ ଯାଇନାହିଁ କିମ୍ବା ରୁକ୍ମିଣୀକୁ ମଧ୍ୟ ଦେଖିନାହିଁ। ବାବୁ ବାହାରର ଚାକିରି ଛାଡ଼ି ପୁଣି ନିଜ ଘର ପାଖରେ ଏକ ସରକାରୀ ସଂସ୍ଥାରେ ଚାକିରିରେ ଯୋଗ ଦେବା ପରେ ବାବୁ ବୋଉ ବାବୁର ବାହାଘର ପାଇଁ ଜୋର ଦେବା ଆରମ୍ଭ କରିବା ସହ ବାବୁକୁ ତାରି ମତାମତ ପଚାରିଲେ। ବାବୁ କହିଲା, ଯଦି ରୁକ୍ମିଣୀ ଘରେ ରାଜି ହୁଅନ୍ତେ ତେବେ ମୁଁ ତାକୁ ବାହା ହେବାକୁ ଚାହିଁବି। ବାବୁ ବୋଉ ରୁକ୍ମିଣୀ ଘରକୁ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ହାତରେ ଖବର ପଠାଇଲା। ରୁକ୍ମିଣୀର ବାପା ମା ଏ ପ୍ରସ୍ତାବ ପାଇଁ ଖୁବ୍ ଖୁସି ହୋଇଥିଲେ। ଏପରିକି ରୁକ୍ମିଣୀର ବଡ଼ ଭାଇ ସଞ୍ଜୀବ ମଧ୍ୟ ଖୁବ୍ ଖୁସି ହୋଇ ବାବୁ ପାଖକୁ ଆସି ବାବୁକୁ ଧନ୍ୟବାଦ ଦେଇଥିଲା। 2 ଦିନ ପରେ ହଠାତ୍ ସେମାନେ ଏ ପ୍ରସ୍ତାବକୁ ମନା କରି ଦେଇଥିଲେ। ସଞ୍ଜୀବ ଓ ଅନ୍ୟମାନଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ରୁକ୍ମିଣୀର ଭିନ୍ନ ମତ ଯୋଗୁଁ ଏ ପ୍ରସ୍ତାବ ଭାଙ୍ଗି ଯାଇଥିଲା। ରୁକ୍ମିଣୀ ତା ବାପା ମାଆଙ୍କୁ କହିଥିଲା, ମୁଁ ତାଙ୍କୁ କେବେ ଏମିତି ନଜରରେ ଦେଖିନାହିଁ। ସେ ମୋର ବଡ଼ ଭାଇର ବନ୍ଧୁ ବୋଲି ତାଙ୍କୁ ମୁଁ ସବୁବେଳେ ବଡ଼ ଭାଇ ଭାବରେ ଦେଖିଛି। ତେଣୁ ମୁଁ ଏ ବିବାହ କରିପାରିବି ନାହିଁ। ବାସ୍ ସେତିକି। ବାବୁ ଆଉ କୌଣସି ଜୋର ଜବରଦସ୍ତ କରିନାହିଁ। ବାବୁ ଅନ୍ୟଠି ବାହା ହେଲା। ମାଟ୍ରିକ ପଢ଼ି ସାରିଲା ପରେ ଆଜି ପର୍ଯ୍ୟନ୍ତ ବାବୁ କେବେ ମଧ୍ୟ ଆଉ ରୁକ୍ମିଣୀକୁ ଦେଖିନାହିଁ। ହଁ, ମଝିରେ ମଝିରେ ସଞ୍ଜୀବ ଓ ତା ବାପା ମାଆଙ୍କ ସହିତ ବିଭିନ୍ନ ଭୋଜିଭାତରେ ଏବଂ ପାଖ ସହର ମାର୍କେଟରେ ବାରମ୍ବାର ଦେଖା ହୁଏ। ପରେ ଜଣାପଡ଼ିଲା ରୁକ୍ମିଣୀ ନିଜ ମାମୁଁ ପୁଅ ବଡ଼ ଭାଇକୁ ବାହା ହୋଇ ସେହି ସହରରେ ରହୁଛି। ବାବୁ ମଧ୍ୟ ନିଜ ବାହାଘରର 1 ବର୍ଷ ପରେ ସେହି ସହରରେ ଯାଇ ରହିଥାଏ। ସେତେବେଳକୁ ବାବୁର ପୁଅଟିଏ ମଧ୍ୟ ହୋଇଥାଏ। ବାପ ପୁଅ ଦୁହେଁ ପ୍ରାୟ ବଜାର କରିବାକୁ ଯାଇ ସେହି ମାର୍କେଟକୁ ଯାଆନ୍ତି। ସେଠି ଅନେକ ଥର ରୁକ୍ମିଣୀର ବାପା ଓ ମା ବାବୁର ପୁଅକୁ ଦେଖି ଖୁବ୍ ଖୁସି ହୁଅନ୍ତି ଆଉ ଆଶୀର୍ବାଦ ମଧ୍ୟ ଦିଅନ୍ତି। ଏମିତି କିଛି ବର୍ଷ ବିତିଗଲା। ଦିନେ ବାବୁର ସଞ୍ଜୀବ ସହିତ ଦେଖା ହେଲା। କଥା ପ୍ରସଙ୍ଗରେ ସଞ୍ଜୀବକୁ ଯେତେବେଳେ ରୁକ୍ମିଣୀର କଥା ପଚାରି ସଞ୍ଜୀବର ଆଖି ଛଳଛଳ ହୋଇଗଲା। ସେ କହିଲା, ତା ଦୁଃଖ କଥା କ'ଣ କହିବି, ଛାଡ଼, ପରେ ସେ ବିଷୟରେ କଥା ହେବା। କିନ୍ତୁ ଆଉ ସଞ୍ଜୀବ କେବେ ମଧ୍ୟ ତା ବିଷୟରେ କିଛି କହିଲା ନାହିଁ କିମ୍ବା କେବେ ସେ କଥା ପକାଇଲା ମଧ୍ୟ ନାହିଁ। ଏମିତି ଅନେକ ବର୍ଷ। ବାବୁକୁ ଏବେ ପ୍ରାୟ 40 ବର୍ଷ ଉପରେ। ବାବୁର ଦେହ ଖୁବ୍ ଖରାପ ହୋଇଥାଏ। ବାବୁ ଖୁବ୍ ଝଡ଼ି ଯାଇଥାଏ। ବାବୁ ବୁଲା ଡାକ୍ତରଖାନାର ହୃଦ୍ରୋଗ ବିଭାଗରେ ହୃଦଘାତ ଯୋଗୁଁ ଭର୍ତ୍ତି ହୋଇଥାଏ। ICU ଭିତରେ ଆଉ 6-7 ଜଣ ରୋଗୀ ଥାଆନ୍ତି। ବାବୁର ପୁଅ ବାବୁ ପାଖରେ ବସିଥାଏ। ଠିକ୍ ସେତିକି ବେଳେ ICU ଭିତରକୁ ଜଣେ ବିଧବା ଭଦ୍ରମହିଳା ଅଳ୍ପ ମୋଟା ପଶି ଆସିଲେ। ହାତରେ ଟିଫିନ୍ ଡବା, ବୋଧହୁଏ କାହା ପାଇଁ ଖାଇବା ଆଣିଥିଲେ। ତାଙ୍କ ମୁହଁକୁ ଚାହିଁ ବାବୁ ଚମକି ପଡ଼ିଲା। ଏ ତ ରୁକ୍ମିଣୀ, ସେ ବିଧବା। ରୁକ୍ମିଣୀ ମଧ୍ୟ ବାବୁକୁ ଦେଖି ଚମକିଗଲା। ତଥାପି ସାହସର ସହିତ ପାଖକୁ ଆସି ପଚାରିଲା, କ'ଣ ହେଇଛି? ବାବୁର ପୁଅ କହିଲା, ବାପାଙ୍କୁ ହାର୍ଟ ଆଟାକ୍ ହେଇଛି ଗଲା 2 ଦିନ ତଳେ। ରୁକ୍ମିଣୀ ଆଉ କିଛି କହିଲା ନାହିଁ,
କେବଳ ବାବୁ ପୁଅ ମୁଣ୍ଡରେ ହାତ ଆଉଁସି ଦେଲା। ରୁକ୍ମିଣୀ ଆଖିରୁ ଟପ୍ ଟପ୍ ଲୁହ ଗଡ଼ି ପଡ଼ୁଥିଲା। ବାବୁ କିନ୍ତୁ ଆଖି ବନ୍ଦ କରି ନିଜ ଅନ୍ତରାତ୍ମାକୁ ପ୍ରଶ୍ନ ପଚାରୁଥିଲା, ଏହା କ'ଣ ମୋର ସେଇ ପ୍ରଥମ ପ୍ରେମ ଯାହା ମୋତେ ପ୍ରତ୍ୟାଖ୍ୟାନ କରିଥିଲା?